ମୁଁ ଟିକେ କେମିତିକା ତମ ସାଙ୍ଗରେ ସମାନ ହନ୍ତି ବାସନ ତମର ତ ପକ୍ଷୀ ନାହିଁ ଦରକାଣ୍ଡିଆ ପକ୍ଷୀ କୋଉଠି ଅଛି ତମେ ଉଡ଼ିବା ଶିଖିକିରି ପର୍ଯ୍ୟନ୍ତ ଶିଖିନା ତମେ କୋଉଠି ପଡି ଯିବ ଯଦି ପୁଣି ଅସୁବିଧା ତମର ତ ବାଲାନ୍ସ ଫେଲ୍ ହେଲାଣି ଏତିକି ତମେ କେମିତି ଉଡ଼ିବ ତମ ପର ତ ଧୀରେ ଧୀରେ କଅଁଳୁଛି ତମେ ତ ଉଡ଼ିବା ଜନ୍ତୁ ଯେ ମୁଁ ତମକୁ କହିଦେଲି ତମେ ଫରକ ସେ ଜାଗାକୁ ଉଡ଼ିଯିବ ମୁଁ ସିନା ଉଡ଼ି ପାରିବିନି କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ପିଠି ଉପରେ ବସିଲେ ଆପଣ ମତେ ନେଇଯିବେନି ଦୟା ପରବଶ ଭାବରେ ଆଜ୍ଞା ଭ୍ରମର ପିଠିରେ ଗୋବର ପୋକ ସେଦିନ ବସିବ କାହିଁକି ନା ମଇତ୍ର ଥରୁକିଆ ଡାକି ଦେଇଛି ସମ୍ବୋଧନ କରିଛି ମୟୂର ବୋଲି ପିଠିରେ ବସାଇ ଏକ ବିରାଟ ପୁଷ୍କରି ପଦମ ଫୁଲ ପ୍ରସ୍ଫୁଟିତ ହେଇଛି ଅନେକ କହିଲା ମୈତ୍ରୀ ତମେ ଯାଅ ସେ ପଦମ ଫୁଲରୁ ସୁବାସିତ ବାସନାକୁ ଏ ଉପଭୋଗ କରିବ ତା ମଧୁ ଚୟନ କରିବ ମୁଁ ଯାଉଛି ଏ ଫୁଲ କାହିଁକି ଏ କଥା କହିଦେଇଗଲି ଆଜ୍ଞା ଭ୍ରମର କଣ କଲା ଗୋବର ପୋକକୁ ଗୋଟାଏ ପଦମ ଭିତରେ ରଖିଦେଇ ସେ ଆଉ ଗୋଟାଏ ପଦମ ପାଖକୁ ଯିବା ପୂର୍ବରୁ ଗୋଟାଏ ସଂକେତ ପଦ୍ମ ଫୁଲରେ ଦେଇକି ସଜନ କିଛି ସମୟ ପରେ ଏ ମଥୁଆଲା ଭ୍ରମରର ମନେ ପଡ଼ିଲା ବେଳ ତ ଆସିକିରି ଅତରତ ହେଲାଣି ଏବେ ତ ସୂର୍ଯ୍ୟ ଅସ୍ତ ହେଇଗଲେ ପଦମ ମଉଳି ଯିବ ଇଏ ମୈତ୍ର ଗୋବର ପୋକ ତ ପଦମ ଭିତରେ ମୁଦ୍ରିତ ହେଇକି ରହିବ ତା ପ୍ରାଣ ଚାଲିଯିବ ମୈତ୍ରାଣୀ ଦୁଃଖ ପାଇବ କଣ କରିବି କେମିତି କାହା କଣ ହବ ନାଇଁ ନାଇଁ ଇଏ ସୂର୍ଯ୍ୟ ଉଦୟ ହବା ପୂର୍ବରୁ ପହଞ୍ଚିକିରି କେମିତିକା ମୈତ୍ରୀକୁ ଉଦ୍ଧାର କରିବ এই কথা চিন্তা করি যেতବେଳେ তর তর ହେଇକିରି ଆଜ୍ଞା ଉଡ଼ିକିରି ଯାନ ସଜନ ସେତେବେଳକୁ ଆଜ୍ଞା ଇଏ ଧୀରେ ଧୀରେ ପଦ୍ମପୁତ୍ର ଆଜ୍ଞା ମୁଦ୍ରିତ ପହଞ୍ଚିବା ପୂର୍ବରୁ ଆଜ୍ଞା ପଦ୍ମ ଫୁଲଟା ମୁଁ କଲା କଣ କରିବି କେମିତିକା ଏ ପଦ୍ମ ଦେହରୁ ମୈତ୍ରୀକୁ ଉଦ୍ଧାର କରିବି ସବୁ ଜ୍ଞାନୀ ସାରମାନେ ବିଚାର କରି ଇଏ ଗଜା ଗଜା ମୁନିଆ ମୁନିଆ ସୁନ୍ଦର କଲା ପଦ୍ମଟା କଅଁଳିଆଟା ସେ ଲାଉର ମାରିଦେଇକି ସୁନ୍ଦର ମାରିଦେଇକି ପଦ୍ମ ଫୁଲଟାକୁ କ୍ଷତ ବିକ୍ଷତ କରିଦେବି ରନ୍ଧ୍ର କରିଦେବି ଗର୍ତ୍ତ କରିଦେବି ବାଟ ହେଇଯିବ ମୈତ୍ରୀକୁ ନେଇକିରି ପଳେଇ ବାପା ତା ମୁନିଆ ମୁନିଆ ତୀକ୍ଷ୍ଣ ସୁନ୍ଦର ଲାଗିଲେ ପାଞ୍ଚ ବର୍ଷ ବାରମ୍ବାର ଲାଭ କିଛି ହେଲା ତମ ସୁନ୍ଦର ଆଉ ଦାଢ ନାହିଁ ବାପା ଲାଭ କିଛି ହେଲା କଲା ଦାରୁ ଭେର ଖାଅ ଇଏ ଭମରା ପାରି বড় বড় দাবি বড় বড় গছ তার তীক্ষ্ণ শুঙ্গ দ্বারা লাভ দ্বারা আজ্ঞা রন্ধ্র করে গর্ত করে দিলাম এড়ে এড়ে গছকু রন্ধ্র করে দৌথা গর্ত করে দৌথা যেতে চেষ্টা কলা পদমকু রন্ধ্র করে দেবি তা দেহরু মৈত্রীକୁ ବାହାର କରିଦେବି ଯେତେ ପ୍ରଚେଷ୍ଟା କଲା
এড়ে এড়ে দারু পুরন্দ্র কর দৌঠা ভরটা ওটা পদ্ম ফুলକୁ ବାପା କାହିଁ ବନାନ୍ତି ବାଜାନି ଆ ଭିତରେ କଣ ଅଛି ଦର୍ଶନ ଗୋଟା ଗଛ ଗୋଟା ଦାରୁକୁ ସେ କଳା କରିଦଉଥିଲା ଗୋଟା ପଦ୍ମକୁ କଳା କରିପାରିଲେ କାରଣ କଣ ନା ଜୀବନ ଭିତରେ ଯିଏ ଯାହାକୁ ଭଲ ପାଉଥାଏ ଯିଏ ଯାହାକୁ ପ୍ରେମ କରୁଥାଏ ସେ ଯେତେ ଚେଷ୍ଟା କଲେ ବି ସୁଧା ତାହାର କେବେ ଅନିଷ୍ଟ କରିପାରିବ ନା बापा रात्रि पाइगला से ये पदम फूलटा को ये गंगा कूल रे एक मंदिर शिवालय बाबुरे पूजक माने पदम फूलटा को तोड़िक लेकिरी भगवान शंकर को मुंडे दे भक्त भक्ता गले क्षीर फल पाचरा कदली नबात सब लेकिन शिरंग हस्ता लगी ये तो गोबर कुकुटा गोबर देह खात भीतर घाटी होता आ पाटिले जेतबले सुमित आज्ञा बाजिला ये क्षीर आउ सर आउ लहुणी इत्यादि आनंद हेकि चलती पड़ला दीर्घ दिन हेला ये गोबर खतरा भीतर थेली गोबर कुले खाउथेली आज मु मैत्रंक जोगु ये सुमित क्षीर फर लवणीटा मो पाटिले लागिला याकू करदेला मो मैत्र किछि समय परे से शिवलिंग ऊपर पदम फूलटा कुटली बाबुरे पूजक माने गंगार घसे पदम फूल भीतर पानी पशिगला ये गोबर पोक नाकरे पाटिरे पानी पशिगला अणनिश्वासी हेकि जेतबले मृत्यु वरण कला जमराजा पाखरे बसिछंती मंत्री चित्रगुप्त जमराजा मातिला ओला मंत्री चित्रगुप्त गोबर पोकटा बोला आर पाप केते पुण्य केते आउ पाप तार अछि पांजी आरेला आज्ञा चित्रगुप्त आपण मानकर कवि पर राधानाथ बहिसिना दरबार बोले निखारी निखारी देखे से का मजा दुनिया भीतर के नाती कला आज्ञा महाराज आराम पाप अछि कला जो गोबर पोकटा भगवान शंकर को मुंडे रे चढ़िला जो गोबर पोकटा गंगा जल रे प्राण त्याग कला सजन जगन्नाथ रास कहंती ओरा तीर्थ पतंग खावा मुंडा साधु संगते मुछोटे जो पोकटा साधु मान को भीतर बरेण्य साधु मान को भीतर आज्ञा महान तांकरी संगरे संग लाभ कला से साधु के जगन्नाथ दास कहले भरदेव को मध्य वासुदेव
ଦାନବ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରେଷ୍ଠ ତାଙ୍କରି ସଙ୍ଗ ଲାଭ କଲା ତାଙ୍କରି ସଙ୍ଗରେ ମିଶିଲା ତାଙ୍କରି ମୁଣ୍ଡରେ ଚଢିଲା ଗଙ୍ଗା ହଉଛନ୍ତି ପତିତ ପାବନୀ ସୁରେଶ୍ୱରୀ ତାଙ୍କର ଦେହରେ ପ୍ରାଣ ତ୍ୟାଗ କଲା ଆଉ ପାପ ରହିଲା କୋଉଠି ନା ମୁକ୍ତି ହେଲା ନା ପାପ ହେଲା କାହିଁକି ଆଜ୍ଞା ଏ କଥା କହିଲି ଇଏ ଶିବ ଚତୁର୍ଦ୍ଦଶୀ ଜାଗର ଯାତ୍ରା ଦିନ ଖେପା ଚଉଦ ଚତୁର୍ଦ୍ଦଶୀ ଜାଗର ଦିନ ଆପଣ ଯିବେ ଦୀପଟିଏ ମନ୍ଦିରରେ ଜାଳିବେ ବିଶ୍ୱର କଲ୍ୟାଣାର୍ଥେ ପ୍ରଭୁଙ୍କ ପାଖରେ ପ୍ରାର୍ଥୀ ଯଦି ଏ କଥା ନ କରିପାରିବୁ ବାପା ଯଦି ଏ କଥା କରିବୁ ତହିଁରେ ଯଦି ମାରୁଛେ ବଗିଆ ଖାଲେ ଡୁବାଏ ମା ବଗିଆ ଖାଲ କହିଲେ ଭାଗୀରଥୀ ଗଙ୍ଗା ଗଙ୍ଗାରେ ଯଦି ଥରୁଟିଏ ମୁଣ୍ଡ ବୁଲେଇକି ସ୍ନାନ କରିବା ତାହେଲେ ଆତ୍ମା ସନ୍ତୋଷ ହବ ଆମେ ମୁକ୍ତି ପଥର ଯାତ୍ରୀ ହବା ଯଦି ଏ କଥା କରି ନ ପାରିବା ତହିଁରେ ଯଦି ନାଇଁ ଗଲେ ମା ସେ ଯାଇ କର ଥୁଣ୍ଟାର ବୁଲି ବୁଲିକିରି ସବୁ ସେଇ ଜାଗାକୁ ଆଜ୍ଞା ଆସିବ ସେ ଥୁଣ୍ଟା କିଏ ଆପଣ ମାନଙ୍କର ଥୁଣ୍ଟା କିଏ ସେ ଆଜ୍ଞା କବି ସମ୍ରାଟ ଭଞ୍ଜ କହିଛି ନା ହଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦର